ଆଜ୍ଞା ଆପଣ ତ ଜାଣିଛନ୍ତି ମୁଁ ଏ ଖଣ୍ଡେ ମଣ୍ଡଳରେ ଏକମାତ୍ର ମଧ୍ୟସ୍ଥି। ଆଉ ମୁଁ ଯୋଉ ବାହାଘର କରିଛି ସେଟା ପୁରା ଏମିତି ଏମିତି ମାନେ ଏମିତି ପୁରା ଯୋଡି ହେଇକି ରହିଛି, ଗୋଟେ ହେଲେ ଛାଡିନି। ଆଉ ଆପଣ କଣ କଥା ହେବା କଥା କୁହନ୍ତୁ, ଆପଣ ଝିଅ ପୁଅ ବିଷୟରେ କଣ କଥା ହେବେ, ଆପଣ କଥା କୁହନ୍ତୁ। ଆଜ୍ଞା ନମସ୍କାର, ମୋ ନାଁ ହଉଛି ପଟ୍ଟନାୟକ ସେଠୀ। ଆମର ଏକମାତ୍ର ପୁଅ ନାଁ ହଉଛି ସୁନୀଲ ସେଠୀ। ସେ ଦୁବାଇରେ ବହୁତ ବଡ ଚାକିରି କରେ, ଆଉ ତାର ମାସର ଦରମା ହଉଛି 1,00,000 ଟଙ୍କା। ଆଉ ତାର ନାଁରେ ସବୁ ଜମି ବାଡି କରିଦେଇଛି। ତାର ବୁଲେଟ୍ ହଉଛି 4ଟା, ଆଉ KTM ହଉଛି 3ଟା, ଆଉ BMW କାର ହଉଛି 4ଟା। ତାର ଆମର 4 ମହଲା ଘର ଆଉ 3 ଏକର ଜମି। ତାରେ ଆଉ ଏତିକି କହିଲା। ଆଉ ତମ ଝିଅ ପୁଅ ବିଷୟରେ କୁହ। ଆଜ୍ଞା ନମସ୍କାର, ମୋ ନାଁ ହଉଛି ରାମଧର ପରିଡା। ମତେ ଗାଁରେ ସ୍ନେହରେ ଡାକନ୍ତି ହଗୁରା ନନା। ଆଉ ମୋର ଏକମାତ୍ର ପୁତ୍ର ନାଁ ହଉଛି ମଶାଣି ଚଣ୍ଡୀ। ଆଉ ମୋ ଝିଅର ନାଁ ତ ଆପଣ ଜାଣିଥିବେ, ରଙ୍ଗବତୀ। ଆଉ ଆଜ୍ଞା ବସିଲେନି ତ, ଆଉ ଆପଣ ଝିଅ ରଙ୍ଗବତୀ ଟିକେ ଡାକନ୍ତୁ। ଆଜ୍ଞା ଟିକେ ଧୈର୍ଯ୍ୟ ଧରନ୍ତୁ। ଏ ମା ରଙ୍ଗବତୀ, ଏ ମା ରଙ୍ଗବତୀ, ଏ ମା ରଙ୍ଗବତୀ ଆସିଲୁ। ହଉ ବାପ, ଥଣ୍ଡାଟା ପିଅ ତାପରେ କଥାବାର୍ତ୍ତା। ଆଜ୍ଞା ମଧୁବସ୍ତି ବାବୁ, ଆପଣ ତ ଜାଣିଛନ୍ତି କିଛି କାହାକୁ ପଚାରା ଉଚାରା ନାହିଁ, ଡାଇରେକ୍ଟ ଧରିକି ବାହାରି ଆଇଲେ। ଆଉ ସେଇଥିପାଇଁ ଆମେ ଟିକେ ପୁଅର ବାହାଘର ଚାଲିବ ତ, ସେଇଥିପାଇଁ ଘର କାମ ଟିକେ ଚାଲିଛି। ଆଉ ଆରଥର ଆପଣ ଆସନ୍ତୁ, ଏଡେ ବଡ ବଡ ବୋଇତା ଆଳୁ, ଏଡେ ବଡ ବଡ ଖମ୍ବ ଆଳୁ, ଆଉ ଟିକେ ଛେଳି ମାଂସ ସବୁ ରୋଷେଇ କରିକି ଥୋଇଥିବୁ। ଆଉ ଏବେ ସୁଦ୍ଧା କିଛି ଦେଇପାରୁନୁ। ଆଉ ଭାଇ ମୋର ସ୍ପେଶାଲ ଆମ୍ବୁଲ ଭର୍ତ୍ତା ଆଉ ଅଉରା ରାଇତାଟା କେବେ ହବ? ହଁ ଆଜ୍ଞା, ସେଇଟା ବି ରେଡି କରିଦେବି। ଆଉ ଆଜ୍ଞା ତମ ଝିଅ କେତେ ଯାଏଁ ପଢିଛନ୍ତି? ନବମ। ନବମ। ଆଉ କରନ୍ତି କଣ? କଣ କରୁଥିଲ ମା? ସବୁ କାମ କରୁଛି। ଇନଷ୍ଟାରେ ରିଲ୍ସ ବଢିଆ କରୁଛି। ହଁ କାଇଁ କହିଲ ଗୋଟେ ନୃତ୍ୟଟେ କରିବାକୁ? କରି ନାଚିବି ମୁଁ ଯାହାର ଫଟୁଚି ଫଟୁ, ଝିଅ ବି ତା ବେଳେ ହସିବି ମୁଁ ଯାହାର ଫଟୁଚି ଫଟୁ। ଆଉ ଆଜ୍ଞା ମୋ ଝିଅର ଡ୍ୟାନ୍ସ ଟା କେମିତି ଲାଗିଲା? ଅତି ଉତ୍ତମ, ପୁରା ସ୍ୱର୍ଗର ଅପ୍ସରୀ ପରିକା ଡ୍ୟାନ୍ସ। ତୁ ସେଠି ବାବୁ, ହଁ ନାଚ ସରିଗଲା, ହଁ ରହିଲ, ଯାବଣାଳ ଆଉ କଣ ନୁହେଁ, ଥାଉ। ଆଜ୍ଞା ଆପଣ କଣ ଟିକେ ପୁଅ ଝିଅକୁ ପଟାନ୍ତୁ, ତାଙ୍କେ କଣ ଏକଲା କଥା ହେବେ, ଆପଣ କୁହନ୍ତୁ। ଆରେ ବାପା ସେଠି ଗଲ ଝିଅ ଧରିକି କଥା ହବୁ।